어제 봤노? 어디지? 아직 너디야들로 갔다 달려. 뭐가 대집이? 어디지 마누지? 제지. ମୁଁ ତମ ଛଅ ପୋଖରୀକୁ ଗାଧେଇ ଯିବି। ଜେଜି ମୁଁ କହୁଥିଲି କ'ଣ କି ମୁଁ ତ ସବୁଦିନ ଘରେ ଗାଧଉଛି। ଆଜି ତମ ସହ ପୋଖରୀକି ଯାଇଥିଲେ ମୁଁ ଟିକେ ପହଁରା ଶିଖିଥାନ୍ତି। ଆଜି ପହଁରା ଶିଖିଲେ ଭଲ ଯେ, ହେଲେ ପୋଖରୀ ପାଣିରେ ଗାଧେଇଲେ ଯଦି ତୋ ଦେହ ଖରାପ ହେଇଯିବ, ଜର ଫର ହେଇଯିବ, ଏ ଲକଡାଉନ୍ ଆଉ କରୋନା ସମୟରେ ତୋତେ ଡାକ୍ତରଖାନା କିଏ ନେଇକି ଯିବ? ନାଇଁ ଜେଜି, ମୁଁ ପୋଖରୀରେ ଗାଧେଇବି। ମତେ ଜର ଫର କିଛି ହବନି। ଏ ଟୋକାଟା କଥା ମାନୁନି। ହଉ ହେଲା ଚାଲେ, ହେଲେ ବେଶୀ ପାଣିରେ ବୁଟିବୁନୁ ରେ। ଜେଜି ଟିକେ ରହ, ମୁଁ ସାବୁନି ଆଉ ଗାମୁଛା ଆଣୁଛି। ଆରେ ସାବୁନି କ'ଣ ହେବ? ତୁ ନଡ଼ିଆ ତେଲ ଟିକେ ଲଗେଇଦେ। ନାଇଁ ଜେଜି, ନଡ଼ିଆ ତେଲ ଲଗେଇଲେ ବା ଦେହ ଖଲ ଖଲ ହବ। ହଉ ତୁ ଜଲ୍ଦି କରେ, ବେଶୀ ଦେରି କରେନି। ସୁକୁଟା ଗାଧେଇ ଯିବା ପୋଖରୀକୁ। ଭାଇନା ତୁ ରହ, ମୁଁ ଆଉଛି। ଜେଜି ବଞ୍ଚାଅ। ଜେଜି ସାପ ଖାଇଗଲା ଜେଜି। ଆରେ ଭାଇନା କ'ଣ ହେଲା? କାହିଁକି ଗଜନତା କରୁଛୁ? ଜେଜି ସାପ ପୁରା ଆମକୁ ଗୋଡ଼େଇଛି। ଓହୋ, ଆରେ ଇଏ ଧନ୍ଦିଆ ସାପଟାକୁ ଧରୁଛୁ। ହଉ ତାହେଲେ ବହୁତ ହେଇଗଲା ତୋର ଗାଧୁଆ। ମନା କରୁଛି ଟୋକାକୁ, ପୋଖରୀ ପାଣି ତ ଦେହରେ ଯିବନି। ହେଲେ ମୋ କଥା ମାନିଲା। ନେ ଏବେ ଭଲରେ ଖାଇବୁ ଯେ। କ'ଣ ଜେଜି? ଇଞ୍ଜେକ୍ସନ? ନାଇଁ ଜେଜି, ମୁଁ ଇଞ୍ଜେକ୍ସନ ନେବିନି। ଡାକ୍ତରକୁ କହ ମୋତେ ବଟିକା ଦେବେ। ଆବେ ଚୁପ୍, ଏକଦମ ଚୁପ୍। ତୁ ଡାକ୍ତର ନା ସିଏ ଡାକ୍ତର କିରେ? ପୁଅ ଟିକେ କର ମାରିକି ଶୋଇଲ। ବହୁତ ମରିଗଲି ଲୋ।